ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଧରାପୃଷ୍ଠରୁ ପ୍ରତ୍ୟାବର୍ତ୍ତନ ପରେ ଧନ୍ୟ ଧ୍ୟାନରେ ଦେବୀ ମା ଗଜଲକ୍ଷ୍ମୀଙ୍କ ଧରାପୃଷ୍ଠକୁ ଅବତରଣ ପାଇଁ ସବୁଆଡ଼େ ଚାଲିଛି ସଜବାଜ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହେଉଛି କେନ୍ଦ୍ରାପଡ଼ା ସହର। କୁଆଁରପୁ ନେଇ ଜହ୍ନ ଉଠିବା ପରେ କେନ୍ଦ୍ରାପଡ଼ା ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ଏ ବର୍ଷ ମା ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବାଦେବୀ ପୂଜା ପାଇବେ। ଦେଖନ୍ତୁ ଏହି ରିପୋର୍ଟରୁ। ମା ଗଜଲକ୍ଷ୍ମୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଏଥର 61ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। କୁମାର ପୂର୍ଣ୍ଣିମା ରାତିରେ ଧରାପୃଷ୍ଠକୁ ଆସିବେ ମା। ସମଗ୍ର ବିଶ୍ୱକୁ ଧନଧାନ୍ୟ ଓ ଐଶ୍ୱର୍ଯ୍ୟରେ ଭରିଦେବାକୁ ଭକ୍ତିଭୂତ ପ୍ରଣତି ଜଣାଇବେ ଭକ୍ତମାନେ। ମାଙ୍କୁ ସ୍ୱାଗତ ପାଇଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ ଶେଷ କରିବାକୁ କାରିଗରର ହାତକୁ ଆଉ ସମୟ ନାହିଁ। କେଉଁଠି କାରିଗର ମୂର୍ତ୍ତି କାମରେ ବ୍ୟସ୍ତ ତ କେଉଁଠି କାରିଗର ତୋରଣ କରିବାରେ ବ୍ୟସ୍ତ। ଆଲୋକରେ ପୂଜା ମଣ୍ଡପକୁ ଝିଲିମିଲି କରିବା ପାଇଁ କାରିଗର ଲାଗି ପଡ଼ିଥିବା ବେଳେ ତୋରଣଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିମାନେ ବେଶ ତତ୍ପର ହୋଇପଡ଼ିଛନ୍ତି। ମାଆଙ୍କର ପୂଜା ଆଉ ଦୁଇ ଦିନ ରହିଲା, ଜୋରସୋର କାମ ଚାଲିଛି। କାମ ମୋତେ ମୂର୍ତ୍ତି 8 ଦିନ ଭଳିଆ ଲାଗିଲାଣି, ଆଉ ଗୋଟେ ଚାନ୍ଦଳରେ ଅଛି, ତାକୁ ସାରିକି ସେଠିକି ଯିବୁ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଞ୍ଜନ ସମାରୋହ, ତା ସହିତ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି ଆମର। ଆଉ ଏଠିକାର ଲୋକମାନେ ଆମ ଅଞ୍ଚଳର ଏଇଟା ଓଲ୍ଢି ଛକ ପୂଜା କମିଟି ସାରା ଜିଲ୍ଲାରେ ପ୍ରସିଦ୍ଧ, ଏବଂ ଏଇଟା 1 ନମ୍ବର ମାନ୍ୟତା ଆମେ ହାସଲ କରିଆସୁଛୁ। ତା ସହିତ ଲୋକମାନଙ୍କର ସୁବିଧା ଆଉ ଇଏ ପାଇଁ ଆମେ ଏବେ CCTV କ୍ୟାମେରାର ବ୍ୟବସ୍ଥା କରିଛୁ। କୌଣସି ପ୍ରକାର ସୁବିଧା ହେବ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ମଧ୍ୟ ସହଯୋଗ ମାଗିଛୁ, ପ୍ରଶାସନ ସହିତ ଯୋଗାଯୋଗ ରଖିଛୁ। ତେବେ ଏଥର ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ସମସ୍ତ ପୂଜା କମିଟିର କର୍ମକର୍ତ୍ତାକୁ ଡାକି DJ ସାଉଣ୍ଡ ଉପରେ କଟକଣା ସହ ପଲିଥିନ୍ ମୁକ୍ତ ପୂଜା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ବିଭିନ୍ନ ସ୍ଥାନରେ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଚେନ୍ ଲୁଟେରାଙ୍କୁ ସାବାଡ଼ କରିବା ପାଇଁ ପୂଜା ଏବଂ ବିଭିନ୍ନ ଛକମାନଙ୍କରେ CCTVର ବ୍ୟବସ୍ଥା କରାଯାଇଛି। ତେବେ ପୂଜା କମିଟି ସଦସ୍ୟମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ସମ୍ପନ୍ନ କରିବାକୁ ନିବେଦନ କରିଛନ୍ତି ପୁଲିସ ପ୍ରଶାସନ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଜାଗାରେ ପୂଜା ହୁଏ, ଏଠି ବିଧିବଦ୍ଧ ପୂଜା, ଇଏ ପୂଜା ପଦ୍ଧତି ଅଲଗା, ସ୍ୱତନ୍ତ୍ର ବୈଦିକ ମତରେ ଏଠି ପୂଜା ହୁଏ। ଇଏ ପୂଜାର ଗୋଟେ ସ୍ୱତନ୍ତ୍ରତା ଅଛି, ଓଲ୍ଡି ଛକର ନାଁ ଅଛି ତାର। ତା ଛଡ଼ା ଏଠିକାର ଭସାଣି ଉତ୍ସବ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରସିଦ୍ଧ। ଏଠିକାର ବାଣ, ଏଠିକାର ବାଜା, କେନ୍ଦ୍ରାପଡ଼ା ବଜାର ଅପେକ୍ଷା ଏଠି ଲୋକ ସମାଗମ ଅଧିକା ହୁଅନ୍ତି। ବିଭିନ୍ନ ପ୍ରକାରରେ 9 ଦିନ କାଳ ଠାକୁର ରୁହନ୍ତି, 9 ଦିନ ଭିତରେ ବିଭିନ୍ନ ପ୍ରକାର ସବୁଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଆଉ ବିଭିନ୍ନ ପ୍ରକାର ପୂଜା, ଭଜନ, ମେଲୋଡ଼ି ବିଭିନ୍ନ ପ୍ରକାର ହୁଏ ଏଠି ଚାଲେ। ମାଆଙ୍କର ପୂଜା ଆସନ୍ତା ରବିବାର 13 ତାରିଖ ପୂଜା ଆରମ୍ଭ, ଏବଂ କାର୍ଯ୍ୟକ୍ରମ କହିଲେ ଆମର ବିଶେଷ କରି ଆମର 9 ଦିନ ଯାଏ ଯେଉଁ ଠାକୁର ରହିବେ ତା ପାଇଁ ଆମର ଭଜନ ସମାରୋହ, ମେଲୋଡ଼ି, ତାପରେ ଏମିତି ରେକର୍ଡ଼ ଡ୍ୟାନ୍ସ, ପିଲାମାନେ ଟିକେ ଖୁସି ହୁଅନ୍ତି, ରେକର୍ଡ଼ ଡ୍ୟାନ୍ସ ପ୍ରୋଗ୍ରାମ ଏମିତି ସବୁ କଣ୍ଟିନ୍ୟୁ କରିବ ପ୍ରାୟ 9 ଦିନ କାଳ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।